ବିଜେଡିର ଜୟ ପରାଜୟ ଚର୍ଚ୍ଚା ଭିତରେ ବାଜିରେ ପାଣ୍ଡିଆନଙ୍କ ଭବିଷ୍ୟତ। ସତ୍ତା ପରିବର୍ତ୍ତନ ହେଲେ ଭୈରବଙ୍କ କ୍ଷମତା ଦଖଲ ସ୍ୱପ୍ନ ହେବ ଧୂଳିସାତ। ଓଡ଼ିଶାରେ ଚବିଶ ଲଢ଼େଇର ଫଳ ନେଇ ରାଜନୀତି ସମୀକ୍ଷକଙ୍କ ଆକଳନ। ଆସନ ସଂଖ୍ୟା ନବେରୁ ତଳକୁ ଖସିଲେ ବିଜେଡି ହେବ ବିଦ୍ରୋହର ସମ୍ମୁଖୀନ। ଏଥର ନିର୍ବାଚନରେ ବିଜେଡିକୁ ସାଥ ଦେଉନି ନବୀନ ହାୱା। ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଷଷ୍ଠ ପାଳି ଆଶା ହୋଇପାରେ ସ୍ୱାହା। 110 ଉପରେ ଗଲେ ପାଣ୍ଡିଆନ ବାବୁ ଡେପୁଟି ଚିଫ୍ ମିନିଷ୍ଟର, 110-90 ଭିତରେ ରହିଲେ ପଡ଼େ ମିନିଷ୍ଟର, ତା ତଳକୁ ଆସିଲେ ବୋଲେ ତା ତୃତୀୟର ଆଉ କମିଗଲା। 5T ଚେୟାରମ୍ୟାନ୍ ଟ୍ରାଇ କରିବେ କଣ୍ଟ୍ରୋଲ ରଖିବା ପାଇଁ, କିନ୍ତୁ ବିଦ୍ରୋହ ହେବ ଏବଂ ସରକାର ଚାଲିବ କି ନାହିଁ। ଭେରି ଇଣ୍ଟରେଷ୍ଟିଂ ଟାଇମ୍ସ ଇନ୍ ଓଡ଼ିଶା। ବିଜେଡିର ସମ୍ଭାବ୍ୟ ଜୟ ପରାଜୟ ଆକଳନ ଭିତରେ ନବୀନଙ୍କ ଉତ୍ତରାଧିକାରୀ ପାଣ୍ଡିଆନଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା। ନିକଟରେ ନବୀନଙ୍କ ଅଘୋଷିତ ଉତ୍ତରାଧିକାରୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦମ୍ଭ ଭରିଥିଲେ। ବିଜେଡିର ଆସନ ସଂଖ୍ୟା 2/3 ତଳକୁ ଖସିଲେ ରାଜନୀତିରୁ ନେବେ ସନ୍ନ୍ୟାସ। ତେବେ ରାଜନୀତି ବିଶ୍ଳେଷକଙ୍କ ମତରେ ବିଜେଡିର ସିଟ୍ ନମ୍ବର ଯଦି 90 ତଳକୁ ଆସିଯାଏ, ପାଣ୍ଡିଆନଙ୍କ ସନ୍ନ୍ୟାସ ନେବାର ବାଟ ଆପେ ଫିଟିଯିବ। ବିଜେଡି ନେତାଙ୍କ ମଧ୍ୟରେ ପାଣ୍ଡିଆନଙ୍କ ଏକାଧିପତ୍ୟକୁ ନେଇ କୁହୁଳୁଥିବା ଅସନ୍ତୋଷ ବିଦ୍ରୋହର ରୂପ ନେବ, ଯାହାର ପରିଣାମ ସ୍ୱରୂପ ବେଶୀ ଦିନ ତିଷ୍ଠି ପାରିବନି ବିଜେଡି। ସରକାର ତ ସରକାର, ଦଳ ବି ହୋଇଯାଇପାରେ ଇତିହାସ। ବିଜୁ ଜନତା ଦଳର ଯଦି ଟ୍ୟାଡି ଏତେ ଖସି ଯାଇଥିବ ଏବଂ ଧରନ୍ତୁ 80 ସରକାର ହେଲେ ବି ସରକାର ଚଲାଇ ପାରିବେ କି? ଗୋଟେ ଅସ୍ଥିରତା ଆସିଯିବ ସେ ପାର୍ଟି ଭିତରେ, ଗଭର୍ଣ୍ଣମେଣ୍ଟ ଭିତରେ ବିଦ୍ରୋହ ଦେଖାଯିବ କି? ଏବଂ ବିଦ୍ରୋହ ଦେଖାଯିବ, ପାର୍ଟି ଭାଙ୍ଗିଯିବ, ଭାଙ୍ଗି ଯାଇପାରେ। କାହିଁକି ଯେତେବେଳେ ଲୋକମାନେ, କାହିଁ ଲୋକମାନେ ବିଜେଡି ଭିତରେ, ବିଜୁ ଜନତା ଦଳ ଭିତରେ ପ୍ରବଳ ଅସନ୍ତୋଷ ଅଛନ୍ତି, ଅଛି ବିଶେଷ କରିକିରି ପାଣ୍ଡିଆନର ନେତୃତ୍ୱକୁ ନେଇକିରି, ସେମାନେ କିଛି କହିପାରୁନାହାନ୍ତି ଏବେ। କିନ୍ତୁ ଯେତେବେଳେ ପାର୍ଟି ସେ ଲିଡ୍ କରୁଛନ୍ତି କ୍ୟାମ୍ପେନ୍ଟା ଏକୁଟିଆ, କିନ୍ତୁ ପାର୍ଟି ଯଦି ଏତେ ପରିମାଣରେ ଖସିବେ, ଦୋଷଟା କାହାର ହେବ? ପାଣ୍ଡିଆନ ପାଖକୁ ଯିବେ। ଯେମାନେ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି, କର୍ମୀମାନେ ଅଛି, ଯେ ସେମାନେ ଫାଇନାଲି ଗୋଟେ ସୁଯୋଗ ପାଇବେ ଓପେନ୍ଲି କହିବା ପାଇଁ, ବିଦ୍ରୋହ କରିବା ପାଇଁ। ଅର୍ଗସର ଖାସ୍ ପଲିଟିକାଲ ଟକ୍ ଶୋ ରୁବେନ ବାନାର୍ଜୀଙ୍କ ସହ ରାଜନୀତି ଚର୍ଚ୍ଚାରେ ଭାଗ ନେଇ ରୁବେନ କହିଛନ୍ତି, 24 ନିର୍ବାଚନରେ ଦେଖିବାକୁ ମିଳୁନି ନବୀନ ହାୱା। ପାଣ୍ଡିଆନଙ୍କୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ଥିବା ଅସନ୍ତୋଷର ନିଆଁ 24 ଲଢ଼େଇରେ ବିଜେଡିକୁ ପଡ଼ିପାରେ ମହଙ୍ଗା। ମୁଁ ବାରମ୍ବାର କହୁଛି, ପାଣ୍ଡିଆନ ବାବୁ ବହୁତ ଅନପପୁଲାର ଓଡ଼ିଶାରେ, ସେ ଯେତେ ବି ବୁଲୁଥାନ୍ତୁ, ଯେତେ ଇଣ୍ଟରଭ୍ୟୁ ଦେଉଥାନ୍ତି, ହିଜ୍ ଅନପପୁଲାରିଟି ବଢ଼ି ବଢ଼ି ଚାଲିଛି। ଏଇଟା ମୁଁ କହୁଛି, ବାରମ୍ବାର କହୁଛି, ଆପଣ ମାର୍କେଟ ଯାଆନ୍ତୁ, ରାସ୍ତାକୁ ଯାଆନ୍ତୁ, ଲୋକକୁ ପଚାରନ୍ତୁ, ଆପଣ ପ୍ରତି 10 ଜଣକୁ ଯାହାକୁ କହିବେ, 9 ଜଣ କହିବେ, 9 ଜଣ କହୁନ୍ତୁ, 10 ଜଣ ଭିତରେ 10 ଜଣ କହିବେ ପାଣ୍ଡିଆନ ଭଲ ନୁହଁ, ସେ କାହିଁ ଆସିଛନ୍ତି, ସେ ମୋର ନେତା କେମିତି ହେଲେ, ଏସବୁ କହିବେ। ଦେର୍ ଆର୍ ଭେରି ଷ୍ଟ୍ରଙ୍ଗ ଇମୋସନ୍ସ ଏଗେନ୍ଷ୍ଟ ମିଷ୍ଟର ପାଣ୍ଡିଆନ। ଅବଶ୍ୟ ଏକଥା ବି କହିଛନ୍ତି ରୁବେନ ବାନାର୍ଜୀ, ଯଦି ବିଜୁ ଜନତା ଦଳ ତାର 2019ର ସ୍ଥିତିକୁ ବଜାୟ ରଖିବାରେ ସକ୍ଷମ ହୁଏ, ତାହେଲେ ପାଣ୍ଡିଆନ ବନିବେ ସୁପର ହିରୋ, ନିଜକୁ ଉପମୁଖ୍ୟମନ୍ତ୍ରୀ ପଦରେ ବସାଇ ପୁରା ଦଳ ଓ ସରକାରକୁ ନିୟନ୍ତ୍ରଣ କରିବେ ପାଣ୍ଡିଆନ। ତେବେ ଗ୍ରାଉଣ୍ଡର ସ୍ଥିତି କହୁଛି, ତଳକୁ ନୁହେଁ ବହୁ ତଳକୁ ଖସିଯିବ ବିଜେଡି ବୋଲି ଆକଳନ କରିଛନ୍ତି ରୁବେନ ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।